ଆଜିର ଏହି ଅନଲାଇନ୍ କାଳାଂଶକୁ ପଞ୍ଚମ ଶ୍ରେଣୀ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ବାୟୁରେ ଥିବା ବିଭିନ୍ନ ଉପାଦାନ ବିଷୟରେ ପଢ଼ିଥିଲେ। କ'ଣ କ'ଣ ନା ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ। ମୁଁ ଉପକରଣ ମାଧ୍ୟମରେ ଆପଣମାନଙ୍କୁ ଦେଖାଇଥିଲି। ଆଜି ଆଉ କେତେକ ଉପାଦାନ ବିଷୟରେ ଆଲୋଚନା କରିବା। ଆଚ୍ଛା, ଆମେ ଗାଁରେ ଥିବା ଜମି ଦେଖିଥିବା। ସେ ଜମିରେ ଧାନ ଚାଷ ପରେ ପରେ ଧାନ ଅମଳ ପରବର୍ତ୍ତୀ ସମୟରେ କୃଷକମାନେ ଜମିରେ ସବୁ ରବି ଫସଲ ଲଗାଇଥାନ୍ତି। ରବି ଫସଲ କହିଲେ କ'ଣ ନା ବିଭିନ୍ନ ଡାଲି ଜାତୀୟ ଚାଷ ହୋଇଥାଏ। ଡାଲି ଜାତୀୟ ଫସଲ ଗୁଡ଼ିକର ନାଁ ହେଲା ବିରି, ମୁଗ, ହରଡ଼, କୋଳଥ, ବୁଟ, ମସୁର ଇତ୍ୟାଦି। ତେଣୁ ଆମେ ଯଦି ସେଇ ଡାଲି ଜାତୀୟ ଗଛକୁ ଉପାଡ଼ି ଆଣି ଦେଖିବା, ତାର ଚେରରେ ଗଣ୍ଠି ଗଣ୍ଠିଆ ଅଂଶ ଦେଖାଯାଉଛି। କାହିଁକି ନା ସେ ଅଂଶରେ କ'ଣ ଯବକ୍ଷାରଜାନ ରହିଥାଏ। କ'ଣ ରହିଥାଏ? ଯବକ୍ଷାରଜାନ। ମୁଗ, ବିରି, ହରଡ଼ ଆଦି ଡାଲି ଜାତୀୟ ଉଦ୍ଭିଦର ମୂଳରେ ସେ ଯେଉଁ ଗ୍ରନ୍ଥି ଭିତରେ ଏକ ବୀଜାଣୁ ଥାଏ। ସେହି ବୀଜାଣୁ ଗୁଡ଼ିକ ବାୟୁମଣ୍ଡଳକୁ ସିଧାସଳଖ ଯବକ୍ଷାରଜାନ ଗ୍ରହଣ କରି ସାର ରୂପରେ ଗ୍ରନ୍ଥିରେ ସଞ୍ଚିତ କରି ରଖନ୍ତି। ପରବର୍ତ୍ତୀ ସମୟରେ ସେହି ଗ୍ରନ୍ଥିରେ ସଞ୍ଚିତ ହୋଇଥିବା ଯବକ୍ଷାରଜାନ ନିଜର ପୋଷକ ହିସାବରେ ଗ୍ରହଣ କରିଥାନ୍ତି। ତେଣୁ ଗଛ ଗୁଡ଼ିକ ହୃଷ୍ଟପୃଷ୍ଟ ଆଉ ଅମଳକ୍ଷମ ହୋଇପାରନ୍ତି। ତେବେ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଜଳୀୟ ବାଷ୍ପକୁ ନେଇ ମୁଖ୍ୟତଃ ବାୟୁ ଗଠିତ। ଆମେ ପୂର୍ବରୁ ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ବିଷୟରେ ଆଲୋଚନା କରିଥିଲେ। ଆଜି ଯବକ୍ଷାରଜାନ ଜାଣିଲେ। ଏହା ବ୍ୟତୀତ ବାୟୁରେ ଆଉ ଅନେକ କିଛି ଉପାଦାନ ଅଛି। ସକାଳେ ଆମେ ଯଦି ଖୋଲା ଝରକା ମଧ୍ୟ ଦେଇ ଚାହିଁବା, ସେ ଚଟାଣରେ ସୂର୍ଯ୍ୟ କିରଣ ପଡ଼ିଥିବ, ସେଥିରେ ଆମେ ଦେଖିପାରିବା ସେଇ ଆଲୋକ ମଧ୍ୟ ଦେଇ କିଛି ଧୂଳିକଣା ଗୁଡ଼ିକ ଭାସମାନ ଅବସ୍ଥାରେ ବୁଲୁଛନ୍ତି। ଆମେ ମଧ୍ୟ ଆମ ମା ଘର ଓଳେଇଲା ବେଳେ ବା ସଫା କରିବା ସମୟରେ ସେଇ ଧୂଳିକଣା ଗୁଡ଼ିକ ମଧ୍ୟ ବାୟୁମଣ୍ଡଳରେ ଦେଖିଥାଉ। ଆଚ୍ଛା, ଅନ୍ଧାର ରାତିରେ ଟର୍ଚ୍ଚ ପକାଇଲେ ସେଇ ଟର୍ଚ୍ଚ ଆଲୋକରେ ମଧ୍ୟ କିଛି ଧୂଳିକଣା ଭାସୁଥିବାର ଦେଖିପାରିବା। ତେଣୁ ଏଗୁଡ଼ିକ ହେଲା ଧୂଳିକଣା। ବାୟୁରେ ଅନ୍ୟାନ୍ୟ ଗ୍ୟାସ୍ ସହିତ ଧୂଳିକଣା ମଧ୍ୟ ରହିଛି। ଏହା ଆମକୁ ଖାଲି ଆଖିରେ ଦେଖାଯାଏ ନାହିଁ। କାହିଁକି ନା ସେ ବହୁତ କ୍ଷୁଦ୍ର କ୍ଷୁଦ୍ର ଅଂଶ ହୋଇଥାଏ। ସୂର୍ଯ୍ୟ କିରଣ ପଡ଼ିଲେ ବା ରାତିରେ ଗାଡ଼ି ମଟର, ଟର୍ଚ୍ଚ ଆଦିର ଆଲୋକ ପଡ଼ିଲେ ବେଳେବେଳେ ଆମେ ଏହି ଧୂଳିକଣାର ଉପସ୍ଥିତି ଅନୁଭବ କରୁ। ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଧୂଳିକଣା ଇତ୍ୟାଦି ବାୟୁରେ ଅଛନ୍ତି। ଏହା ବ୍ୟତୀତ ଆହୁରି ଅନେକ ଗ୍ୟାସ୍ ମଧ୍ୟ ଅଳ୍ପ ଅଳ୍ପ ପରିମାଣରେ ବାୟୁରେ ରହିଥାନ୍ତି। ସେଗୁଡ଼ିକର ନାଁ କ'ଣ ନା ଉଜାନ, ଆର୍ଗନ୍, ହିଲିୟମ୍ ଇତ୍ୟାଦି। ଏଗୁଡ଼ିକ ବାୟୁରେ ଗୋଟିଏ ଗୋଟିଏ ଉପାଦାନ। ବାୟୁରେ ଯବକ୍ଷାରଜାନର ପରିମାଣ ସବୁଠାରୁ ଅଧିକ। କାହାର ପରିମାଣ ଅଧିକ? ଯବକ୍ଷାରଜାନ ପରିମାଣ ସବୁଠାରୁ ଅଧିକ। ତାର ପରିମାଣ ହେଲା 78%। କେତେ? 78%। ଧୂଳିକଣା ଓ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ରହିଥିଲେ ମଧ୍ୟ ଏହାର ପରିମାଣ ସବୁ ସ୍ଥାନରେ ସବୁ ସମୟରେ ସମାନ ନଥାଏ। ବର୍ଷା ଦିନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ଅଧିକ ଥାଏ। ସେଥିପାଇଁ ଲୁଗାପଟା ଗୁଡ଼ିକ ଶୀଘ୍ର ଶୁଖେ ନାହିଁ। ବାୟୁର ଆର୍ଦ୍ରତା ଅଧିକ ଥାଏ। ତେଣୁ ଯବକ୍ଷାରଜାନ ପରିମାଣ ହେଲା 78%। ଆଉ ଅମ୍ଳଜାନ ହେଲା 21% ବା 21%। ଧୂଳିକଣା, ଅଙ୍ଗାରକାମ୍ଳ, ଅନ୍ୟାନ୍ୟ ଗ୍ୟାସ୍ ହେଲା 1% ବା 1%। ତେଣୁ ବାୟୁରେ ଏହି ଉପାଦାନ ଗୁଡ଼ିକ ଆମର ଅନେକ କାମରେ ଲାଗିଥାଏ। ଅମ୍ଳଜାନ, ଅଙ୍ଗାରକାମ୍ଳ ଓ ଯବକ୍ଷାରଜାନ ମୁଖ୍ୟତଃ ବାୟୁରେ ବେଶୀ ପରିମାଣର ରହିଥାନ୍ତି। ଆଉ ଅନ୍ୟ ଉପାଦାନ ଗୁଡ଼ିକ ମାନେ ବହୁତ କମ୍ ପରିମାଣରେ ରହିଥାନ୍ତି। ତେଣୁ ଆଜି ଆମେ ବାୟୁରେ ଥିବା ସମସ୍ତ ମୁଖ୍ୟ ଉପାଦାନ ବିଷୟରେ ଆଲୋଚନା କଲେ। ଆଉ ସେଗୁଡ଼ିକର ମଧ୍ୟ ଗୁଣାବଳୀ ରହିଛି। ତେଣୁ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ଏଗୁଡ଼ିକର ବହୁଳ ବ୍ୟବହାର ଆମ ଜୀବନରେ ଆସୁଛି। ସେଗୁଡ଼ିକର ବ୍ୟବହାର ଫଳରେ ଆମେ କିପରି ଜୀବନକୁ ସରସ ସୁନ୍ଦର କରିପାରୁଛେ, ତାହା ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଆଜି ପାଇଁ ଏ କାଳାଂଶକୁ ବିରାମ ଦେଉଛି। ଭାରତ ମାତା କି ଜୟ।